କୁତ୍ରା ଉଚ୍ଚ ବିଦ୍ୟାଳୟରେ 500 କୁନି ବୈଜ୍ଞାନିକ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ, ଗଣିତ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ବିଦ୍ୟାଳୟସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡିଓ ଯୁଗଳ କିଶୋର ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଚିରବ୍ରତ ଦତ୍ତ, ସମ୍ମାନିତ ଅତିଥି ଭାବେ କୁତ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ଲାକଡ଼ା, ଅନୁଷ୍ଠାନର ଆଲୁମିନି ସଭାପତି ଶଙ୍କର ପ୍ରସାଦ ଟପ୍ପୋ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ କିଭଳି ପ୍ରେରଣାପ୍ରଦ ଜ୍ଞାନ ଦିଏ ଓ ଅନ୍ଧବିଶ୍ୱାସ କୁସଂସ୍କାର ରକ୍ଷା କରେ ସେ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ସ୍ତରରେ 500 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ଏକ ବିଜ୍ଞାନର ନୂଆ ଦିଗକୁ ନିର୍ଦ୍ଦେଶ କରିଥାଏ। ମଞ୍ଚାସୀନ ଅତିଥିଗଣ ପରେ ପରେ ଏହାର ଶୁଭ ଉଦ୍ଘାଟନ କରିବା ସହିତ କୁନି ବୈଜ୍ଞାନିକଙ୍କ ପ୍ରସ୍ତୁତ ପ୍ରକଳ୍ପ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରବୀଣ ଗଣିତ ଶିକ୍ଷକ ଅବିନାଶ କର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଜ୍ଞାନ ବିଭାଗ ସମ୍ପାଦିକା ଦୀପିକା କେରକେଟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ପୁରସ୍କାର ବିତରଣୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଜେଏସଡବ୍ଲ୍ୟୁ ପ୍ରବନ୍ଧକ ଅଲେଖ ଦଳେଇ, ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଡକ୍ଟର ବିଭୀଷଣ ବାରିକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଧୃତିସୁନ୍ଦର ସାହୁ, ଲିପିକା କାର୍ଲୋ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନମିତା କୁଲ୍ଲୁ, ସେରଫନା ଏକା, ଶ୍ରୁତିସ୍ୱରୂପ ଦାସ, କାହ୍ନା ସେଠ, ସଙ୍ଗୀତା ଦେଇ, ସୁନିତା ପଟେଲ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।